গুড মর্নিং চিলড্রেন সিডৌন আজ তোমার আউ এক গপ শুনে তার নাম হচ্ছে ন্যায় বিচার জজমেট দি জজমেট কিপরি জনে রাজা তার প্রজা মানুষ ন্যায় বিচার দিয়ে থাকে সেটা আজ আমি আলোচনা করা ତୁମେ ଜାଣିଛ ପିଲାମାନେ ଯେଉଁ ଜଙ୍ଗଲରେ ସବୁ ପଶୁ ଥାଆନ୍ତି ସେ ପଶୁମାନଙ୍କ ମଧ୍ୟରେ ରାଜା କିଏ ସିଂହ ସେହିପରି ଯେଉଁ ପକ୍ଷୀ ବା କୀଟପତଙ୍ଗ ସବୁ ଥାଆନ୍ତି ମହୁମାଛି ମାଛି ପ୍ରଜାପତି ପ୍ରଭୃତିଙ୍କ ଭିତରେ ରାଜା କିଏ ରାଜା ହେଉଛି ଝିଣ୍ଟିକା କୀଟପତଙ୍ଗ ମାନଙ୍କର ଯେତେବେଳେ କିଛି ସମସ୍ୟା ହୁଏ তার সমাধানপা ঝিটিকা পাখক যাতে আজক বিচার উপরে সেমানকর পুরা ঝিটিকা রাজা কু দেখুচ পিলা মানে সে জন কেউ মানা কীটপতঙ্গ মানা আজা জনে সুবিচারক শুভচিন্তক বন্ত পুরুষ হওয়ার দরকার সে উভয় পক্ষর বার্তা শুণি সুস্থ মস্তিষ্কৰে বিচাৰ কৰিব দৰকাৰ কাহাৰ কান কু কথা শুনি একতৰফা বিচাৰ কলে জে ৰাজাৰ নীতি আৰু আদৰ্শ ক্ষয় হৈ থাকে বুজি পাৰিল পিলা মানে দিনে মৌমা কহিলা মহাভাগ আমি যেতিবা গত কালি মৌ সংগ্ৰহ কৰিব যু মাছ আছে আম মেনা মাড়ি বছি আমি যেতিবলে ফেৰি আছিলো সেই মাছগুড়িক সেইটো যিবা কৰোঁ এবাৰ কওঁ মাহ ফেনা অ মানৰ দেখিল পিলা মানে এই চিত্ৰৰে কণ দেখুচ মাহ মাছ আছিল ঝিণ্টিকা পাখেৰে অভিযোগ কৰাৰ মূলক তাৰ হৈ য ସେଇଥିପାଇଁ ସେମାନେ ଆମ ମହୁ ଫେଣାକୁ ମାଡ଼ି ବସିଛନ୍ତି ହେଲା ପିଲାମାନେ ବୁଝିଲ କିନ୍ତୁ ଜଣେ ମହୁମାଛି ସେମାନଙ୍କ ଭିତରୁ କହିଲା ଏଟା କିନ୍ତୁ ମହାରାଜ ଏଟା ଠିକ୍ ନୁହେଁ ଆମେ ମହୁ ଫେଣା ତିଆରି କରୁଛୁ ତେଣୁ ମହୁ ବି ଆମର ଆପଣ ଦୟାକରି ମହୁମା ମହୁମାଛି ମାଛିମାନଙ୍କୁ କୁହନ୍ତୁ ସେମାନେ ଆମର ମହୁ ଫେଣା ଛାଡ଼ି চাল জান্তু দেখ পিলা মানে কণ করছেন মহারাজ কণ করছেন সে চিন্তা করচন্তি যে দুই পক্ষক উভয় পক্ষকে ডাকি বিচার করবে মাছিবি ডাকিম আহ মাছি ডাকি জা পিলা মানে জনে বুদ্ধিমান রাজা লে তেণু সি জা কণ মাছগুড়িক কেৱি মহুফে তিয়াৰী কৰি পাৰিব নাহি কিন্তু যিহেতু সেই ৰাজা উভয় পক্ষ শুনিব হ'ব সেই কথা কোনো বৰ যত্নৰ সৈতে শুনি সেই দুই পক্ষ নিজ নিজ মহু ফে তিয়াৰী কৰিব কহিলে দেখিল পিলা মানে কেতিয়া বুদ্ধিমানৰ কাম কলে উপস্থিত বুদ্ধি খটাই সেই পৰীক্ষামূলক প্ৰমাণ নেলে তুমে মহুফে তেয়ারি করে সারা পরে মুপত্তি নে সে কহিলে। দেখ এটি পিলা মানে দেখিটিকা দুই পক্ষে কমিটি কুচ তুমি মানে নিজ নিজের মহ ফেড়া তে যাই মোটর নিষ্পতি দেবি মহুছি মানে এই প্রস্তাবি হয়েগলে কিন্তু মাছি মানে মনে করে କାରଣ ଜାଣିଛ ସେମାନେ ମିଛ କହୁଥିଲେ ଆଉ ମହୁମାଛିମାନେ ସତ କହୁଥିବାରୁ ସେମାନେ ରାଜି ହୋଇଗଲେ ମାଛିମାନେ ତାଙ୍କର ମିଛ କହୁଥିବାରୁ ସେମାନେ ରାଜି ହେଲେ ନାହିଁ ଏବେ କ'ଣ ଜଣାପଡ଼ିଲା ଏବେ ପୁରା ଜଣାପଡ଼ିଗଲା ଯେ ମହୁମାଛିମାନେ ହିଁ ମହୁ ଫେଣା ତିଆରି କରୁଛନ୍ତି ଝିଣ୍ଟିକା କହିଲେ ସେ କଥା ମାଛି କେବେ ବି ମହୁ ଫେଣା ତିଆରି କରିପାରିବ ନାହିଁ ତେଣୁ ମାଛିମାନେ ଶୀଘ୍ର ମହୁଫେଣା ଛାଡ଼ ଆଉ ମହୁମାଛିମାନେ ସେଠିକି ଯାଇକି ରହିବେ ମାଛିମାନେ ଏହା ଶୁଣିକି ଲଜ୍ଜିତ ହେଲେ ଆଉ ସେଇ ଜାଗା ଛାଡ଼ିକି ଚାଲିଗଲେ ସେଠୁ ମହୁମାଛିମାନେ ଖୁସିରେ ନିଜ ନିଜ ମହୁ ଫେଣାରେ ପୁଣି ଯାଇକି ରହିଲେ ଦେଖ ପିଲାମାନେ କେମିତି ମହୁ ଫେଣାକୁ ତାଙ୍କର ମାଛିମାନେ ଚାଲି ଯାଉଛନ୍ତି আচ্ছা কহিল পিলা মানে এতিয়া কণ নীতি শিক্ষা তুমি শিক্ষা কল নীতি শিক্ষা শিক্ষা কলো যে সত্যৰ সবুবাৰে জয় হৈ থাকে আৰু মিথ্যাৰ পৰাজয় হৈ থাকে তণু পিলা মানে সৰ্বদা সত কহিব আৰু সৎ পথৰে চালিবেষ্টা কৰবি মিথ্যাৰ আশ্ৰয় নেবা পাই ইছা কৰে ଆଉ ସେହି ମହାପାପର ଫଳକୁ ନିଜକୁ ଭୋଗ କରିବାକୁ ପଡ଼ିବ ଯେପରି ମାଛିମାନଙ୍କୁ ଶେଷରେ ଲଜ୍ଜିତ ହେବାକୁ ପଡ଼ିଲା ଆଉ ମହୁମାଛିମାନେ ସତ କହିଥିବାରୁ ସେମାନେ ଜୟଯୁକ୍ତ ହୋଇଥିଲେ ତେଣୁ ପିଲାମାନେ ସବୁବେଳେ ସର୍ବଦା ସତ କହିବ ଶେଷରେ ଆମେ କେତେଟା ପ୍ରଶ୍ନର ଉତ୍ତର କରିବା ଦେଖ ତଳ କଥା ଗୁଡ଼ିକ ଠିକ୍ କି ଭୁଲ କହିବ ପଶୁଙ୍କ ଭିତରେ ସିଂହ ରାଜା ଠିକ୍ ଅଛି ସବୁ କୀଟଙ୍କ ଭିତରେ ଝିଟିକା ରାଜା ଠିକ୍ ଅଛି ମାଛି ମହୁଫେଣା ତିଆରି କରିପାରେ ଏଟା ଭୁଲ ମହୁ ଫେଣା ଭିତରେ ପାଣି ଥାଏ କ'ଣ ଥାଏ ମହୁ ଥାଏ ତେଣୁ ଏଟା ଭୁଲ ମହୁମାଛି ସତ କହିଥିଲା ସତ କହିଥିଲା ଦୁଇ ନମ୍ବର ଶୂନ୍ୟ ସ୍ଥାନ ପୂରଣ କର ଯେତେବେଳେ ମହୁମାଛି ଗୁଡ଼ିକ ନଥିଲେ ମାଛି ଗୁଡ଼ିକ ଡେସ୍ରେ ଯାଇ ମାଡ଼ି ବସିଥିଲେ କେଉଁଥିରେ ମହୁ ଫେଣାରେ କୀଟଙ୍କ ଭିତରେ କିଏ ରାଜା ଝିଣ୍ଟିକା ରାଜା ମହୁମାଛି ଡେସ୍ ପାଇଁ ଝିଣ୍ଟିକା ପାଖକୁ ଗଲା ମହୁମାଛି ତାର ସୁବିଚାର ପାଇଁ ଝିଣ୍ଟିକା ପାଖକୁ ଯାଇଥିଲା ମହୁମାଛି ଫୁଲରୁ କ'ଣ ସଂଗ୍ରହ କରେ ମହୁ ସଂଗ୍ରହ କରେ ନୂଆ ମହୁଫେଣା ତିଆରି କରିବା ପାଇଁ କିଏ ମନା କଲା ମାଛି ମନା କଲା ଝିଣ୍ଟିକା କେଉଁମାନଙ୍କର ରାଜା କୀଟମାନଙ୍କର ରାଜା ମହୁ ଫେଣାକୁ ମାଛିମାନେ କେତେବେଳେ ପଶିଲେ ଯେତେବେଳେ ମହୁ ସଂଗ୍ରହ କରିକି ଫେରିଲେ ରାଣୀ ମହୁମାଛି ଝିଣ୍ଟିକାକୁ କ'ଣ କହିବାକୁ ଲାଗିଲା ରାଣୀ ମହୁମାଛି ଝିଣ୍ଟିକାକୁ କହିଲା ଯେ ମହୁ ଫେଣାରେ ମାଛିମାନେ ଆମେ ଯେତେବେଳେ ମହୁ ସଂଗ୍ରହ କରିବାକୁ ଯାଇଥିଲୁ ମାଛିମାନେ ଆସି ଆମ ଫେଣାରେ ଅଛନ୍ତି ତାଙ୍କୁ ବାହାର କରିବାକୁ ଦିଅ ସେମାନେ ମିଛ କହୁଛନ୍ତି ଝିଣ୍ଟିକା ଉଭୟ ପକ୍ଷକୁ କ'ଣ କରିବାକୁ କହିଲା ମହୁ ଫେଣା ତିଆରି କରିବାକୁ କହିଲା ମାଛିମାନେ କାହିଁକି ଲଜ୍ଜିତ ହେଲେ ମାଛିମାନେ ମହୁ ଫେଣା ତିଆରି କରି ଶିଖି ନାହାନ୍ତି କିନ୍ତୁ ମିଛରେ କହୁଥିଲେ ଏ ମହୁ ଫେଣା ଆମେ ତିଆରି କରିଛୁ ତେଣୁ ମିଛ କହିଥିବାରୁ ସେମାନେ ଲଜ୍ଜିତ ହେଲେ ଧନ୍ୟବାଦ ପିଲାମାନେ ଆଜି ଆମେ ଏଇଠି ରଖିବା କାଲିକି ଆଉ ଗୋଟିଏ ନୂଆ ଗପ କହିବା